ବର୍ତ୍ତମାନ ମୁଣ୍ଡ ମୁଠା ଚାଲିଛି ସେଠି ଲିଟନ ଆମର ବସି ଯାଇଛି ହାଇ ହାଇ କରିବ ବୋଲି କହୁଛି ତାକୁ ହାଇ କରିବା ଡର ମାଡୁଛି ଆଉ ବର୍ତ୍ତମାନ ଆମର ଏଠି ମୁଣ୍ଡ ମୁଠା ଚାଲିଛି ଦୁର୍ଗା ମୂର୍ତ୍ତି ଆଗକୁ ରହିଲା ବର୍ଷା ପାଗ ପୂଜା ରହିଲା ଅଳ୍ପ ଦିନ ବର୍ତ୍ତମାନ ଏକମାଟି ହେଇଯାଇଛି ଦେଖିଲେ ତ ବର୍ତ୍ତମାନ ଦୋମାଟିଆ ପାଇଁ ହବ ମୁଣ୍ଡ ତିଆରି ଚାଲିଛି ଏପଟେ ଅସୁର ମୁଣ୍ଡ ଗୋଟାଏ ଆଉ ଗୋଟେ ସେପଟେ ଦୁର୍ଗା ମୁଣ୍ଡ ଥୁଆ ହେଇଛି ଏପଟୁ ଯାଇ ହେଲାନି ମୁଁ ଏପଟକୁ କରିଦେଇଛି ଏପଟେ ଅସୁର ମୁଣ୍ଡ ତିଆରି ଚାଲିଛି କ'ଣ ହେଉଛି ସେପଟେ ଲକ୍ଷ୍ମୀ ସରସ୍ୱତୀ ମୁଣ୍ଡ ତିଆରି ଚାଲିଛି କ'ଣ ଚାଲିଛି ଏପଟେ ସବୁ ଗଣେଶ କାର୍ତ୍ତିକ ଥୁଆ ଯାଇଛି ଆଉ ଦେଖନ୍ତୁ ପୁରା ବ୍ୟସ୍ତ ବହୁଳ କାହିଁକିନା ପୂଜା ଆଉ ଅଳ୍ପ ଦିନ ଯେହେତୁ ରହିଲା ଆଉ କାହା ସାଙ୍ଗରେ କଥାବାର୍ତ୍ତା ବି କରିହେଉନି କାରଣ ସବୁ ନିଶ୍ଚଳ ଭାବରେ ଅଛନ୍ତି ସବୁ ବର୍ତ୍ତମାନ ଚାଲିଛି ତିଆରି ଆଗକୁ ଦୋମାଟି ହେଲେ ଦେଖିବା ଏଠୁ ମୁଣ୍ଡ ଚିକଣ ହେଇଯାଏ ତାପରେ ସେଠିକି ଗଲେ ମୁଣ୍ଡ ଫିଟିଙ୍ଗ ହେଲେ ଦେଖିବା ଆଉ ମଣିଷ କେତେ